କୋଟିର ଟେଣ୍ଡର କିନ୍ତୁ 104 କୋଟି 94 ଲକ୍ଷର ପରଚେଜ ଅର୍ଡର। ଥାନା ସିସିଟିଭି କିଣାରେ ମହାଦୁର୍ନୀତି ଅଭିଯୋଗ। ଥାନା ପିଛା 9 ଲକ୍ଷ ଟଙ୍କାର ଲୁଟ। ସିସିଟିଭି କିଣା ଟେଣ୍ଡର ଘୋଟାଲାର କଳା ଚିଠା ଖୋଲିଲା ବିଜେପି। ଦଳର ଅଭିଯୋଗ 100 କୋଟିର ଟେଣ୍ଡର ଡାକି 104 କୋଟି 96 ଲକ୍ଷ ଟଙ୍କାର ପରଚେଜ ଅର୍ଡର ଦିଆଯାଇଛି। ରାଜ୍ୟର 593 ଥାନା ପାଇଁ କିଣାଯାଇଛି ସିସିଟିଭି। ଥରେ ନଜର ପକାନ୍ତୁ ଏହି ପରଚେଜ ଅର୍ଡର ଉପରେ। 23 ଜୁଲାଇ 2021 ଏମ୍ଏସ୍ କ୍ରିଷ୍ଟାଲ ଇଣ୍ଟିଗ୍ରେଟେଡ୍ ସର୍ଭିସେସ୍ ନାମକ ସଂସ୍ଥାରୁ ବୁଲେଟ୍ କ୍ୟାମେରା, 32 ଚ୍ୟାନେଲ ନେଟୱାର୍କ, 28 ପୋର୍ଟ ସୁଇଚ୍, 2 KVA ସର୍ଭର ଷ୍ଟାବିଲାଇଜର, କମ୍ପ୍ୟୁଟର ସଫ୍ଟୱେୟାର, ୱାର୍କିଂ ଷ୍ଟେସନ ଆଦି କିଣିଛି ଓକାକ୍। ପ୍ରତି ଥାନା ପିଛା ସିସିଟିଭି ଲଗାଇବା ବାବଦକୁ 15,92,000 ଟଙ୍କାର ବିଲ୍ ହୋଇଛି, କିନ୍ତୁ ଏହାର ଓଡ଼ିଶା ବଜାର ମୂଲ୍ୟ ମାତ୍ର 6 ଲକ୍ଷ ଟଙ୍କା ବୋଲି ଅଭିଯୋଗ କରିଛି ବିଜେପି। ଯଦି 593 ଥାନାକୁ ହିସାବକୁ ନିଆଯିବ, 53,37 କୋଟିରୁ ଅଧିକ ଟଙ୍କାର ହୋଇଛି ଦୁର୍ନୀତି। ଆପଣଙ୍କର 100 କୋଟି ଟେଣ୍ଡର ଥିଲା ବେଳେ 104 କୋଟି ଟେଣ୍ଡର ହୋଇଛି, ଯାହାକୁ ଦେଇଛନ୍ତି ସେ ଗୋଟେ ବାହାର ରାଜ୍ୟରେ ଦେଇଛନ୍ତି, କିନ୍ତୁ ତାର କୌଣସି ସର୍ଭିସ ସେଣ୍ଟର ଓଡ଼ିଶାରେ ନାହିଁ। ଆପଣ କୁହନ୍ତୁ, ଯାହାକୁ ଧର ସିସିଟିଭି ଖରାପ ହେଲା, ଧର ସଫ୍ଟୱେୟାର ପ୍ରୋବ୍ଲେମ ହେଲା, ସେ କୋଉଠି ନେଇକି ସଜାଡ଼ିବ? କୌଣସି ବ୍ୟବସ୍ଥା ନାହିଁ ତାକୁ ସଜାଡ଼ିବା କରିବା ପାଇଁ, ପୁଣି ଆଉ ଥରେ ଘୋଟାଲା କରିବେ। ଖାଲି ଏତିକି ନୁହେଁ, ସିସିଟିଭି ଟେଣ୍ଡର ପାଇଁ କନସଲଟାଣ୍ଟ ହିସାବରେ ବିଏସ୍ସି କେମିଷ୍ଟ୍ରି ପଢ଼ିଥିବା ବ୍ୟକ୍ତିଙ୍କୁ ଦାୟିତ୍ୱ ଦେଇଥିଲେ ରାଜ୍ୟ ସରକାର। ଥାନାରେ ସୁରକ୍ଷା ବ୍ୟବସ୍ଥା ଠାରୁ ଆରମ୍ଭ କରି ପୋଲିସ ସେବାରେ ସ୍ୱଚ୍ଛତା ରକ୍ଷା କରିବାକୁ ଲଗାଯାଉଛି ସିସିଟିଭି, କିନ୍ତୁ ସେଥିରେ ବି ଦୁର୍ନୀତି। ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ ସେଣ୍ଟର ଓକାକ୍ ଓଡ଼ିଶା କରପ୍ସନ୍ ସେଣ୍ଟର ପାଲଟିଥିବା କହିଛି ବିଜେପି। ସେପଟେ ବିଜେପି ଅଭିଯୋଗର ଜବାବ ରଖିଛି ବିଜେଡି। ଯେଉଁ କେମିଷ୍ଟ୍ରି ବ୍ୟକ୍ତି ଯାହାକୁ ରାଜ୍ୟ ସରକାର କନସଲଟାଣ୍ଟ ହିସାବରେ ନେଇଛନ୍ତି, ଯେଉଁ ସ୍ପେସିଫିକେସନ ଠିକ୍ କରେଇଲେ, ସେ ସ୍ପେସିଫିକେସନ ଓଡ଼ିଶା ବଜାରକୁ ଦେଖିଲେ, ଓଡ଼ିଶା ବଜାରକୁ ଦେଖିଲେ ଯଦି ସେଟା 6 ଲକ୍ଷ ହେଉଛି, ରାଜ୍ୟ ସରକାର ତାକୁ 15 ଲକ୍ଷରେ ଟେଣ୍ଡର ଗୋଟେ ଗୋଟେ ଥାନାକୁ ଦେଇଛନ୍ତି। ବର୍ତ୍ତମାନ ତ ଯୁଗ ଏମିତି, ଆପଣ ଯାହା କରିବେ ଗୋଟେ ବିରୋଧୀ ଦଳ ଗୋଟେ ସ୍କ୍ୟାମ୍ କଥା ଉଠେଇବେ, ତ ନେଇ ଠିକ୍ ଅଛି। ଗଣତନ୍ତ୍ରରେ ବିରୋଧ କରିବା ସମସ୍ତଙ୍କର ଅଧିକାର ରହିଛି, ସେମାନେ ଯଦି ଦେଖିକରି ଦେଇଛନ୍ତି ତାର ଇନଭେଷ୍ଟିଗେସନ୍ ହେବ। ଆଉ କୌଣସି ଦୁର୍ନୀତି ଯଦି ଇନଭେଷ୍ଟିଗେସନ୍ ହେବ, ପର୍ଦ୍ଦାଫାସ ହେବ, କେହି ଏଥିରେ ବଞ୍ଚିବାର ଆଇନରୁ ବଞ୍ଚିବାର ଚାନ୍ସ ନାହିଁ। ଆବଶ୍ୟକତା ଠାରୁ ଅଧିକ ଟଙ୍କା ଦେଇ କିଣାଯାଇଛି ନା ବିଲ୍ରେ ଅଧିକ ଦେଖାଇ ହୋଇଛି ହରିଲୁଟ୍? ଦୁର୍ନୀତିରେ ଓକାକ୍ର କେଉଁ ଅଧିକାରୀମାନେ ସମ୍ପୃକ୍ତ? ବଜାର ଦର ହିସାବରେ ପ୍ରାଇସିଂ କରିବା ପାଇଁ ଏକ ବୈଷୟିକ କମିଟିର ପରାମର୍ଶ ନିଆଯାଇଥିଲା କି? ଝାରସୁଗୁଡ଼ାରୁ ସୁରେନ୍ଦ୍ର ବାରିକଙ୍କ ସହ ଭୁବନେଶ୍ୱରରୁ ଦୀପଜ୍ୟୋତି ମହାନ୍ତି ଓ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।